ଚୋର ଯଦି ଘରକୁ ପଶେ ତାହେଲେ ଟଙ୍କା ପଇସା ସୁନା ରୂପା ଚୋରି କରିବ ନା ଫାଇଲ୍ ଚୋରି କରିବ? ଡାଡ୍, ଆପଣ ଯାହା ଡାଉଟ୍ କରୁଛନ୍ତି ସେ କଥା ମୁଁ ବି ଡାଉଟ୍ କରୁଛି। ମୋତେ ଲାଗୁଛି ଏଇଟା କୋଉ ଚୋର କି ଡକାୟତର କାମ ନୁହଁ। ଏ କାମ ଯିଏ ବି କରିଛି ନା ଡାଡ୍, ଆମ ଘରର କାହା ସହିତ ନିଶ୍ଚୟ ତାର କିଛି ଲିଙ୍କ ଅଛି। ସନ୍ଧ୍ୟା 7:30 ରେ ଏବେ କେବଳ ସିଦ୍ଧାର୍ଥ।